Sonamivante Begro, Asanto Monima, Bija Coronto. तेरी कहीं की मणिमा जितना जल्दी से दी जन को रखा जाओ तबे रहो मणिवंत निर्देश प्रथम झीर बापा को एठिकी डका जाओ माध्या दास हाजिर हो माध्या दास हाजिर हो माध्या दास क्षमा करिवे मणिमा यह होची माध्या दास पानी न हेले चलिबो हेले आस्था फटी न हेले आर दिन सरले की राती होली देखुना कि विषय कदी तवा बिका होची तमे माध्या दास हो गया मु माध्या दास मु अपना नबगर दा अपना बसना अपना छपर दास तमे रुह तम झीर कौन करुची जानिछ कि नहीं जाइगा दाती मो जो खाउची पिउची बुलुची संध्याले कबाटे की सुच समुद्र कूल जाऊ घरे घंटा घंटा धरी समय काटुछंती से कथा जानिछु ना नहीं जानते क्या अरे ए बाबू तमा कर मत रोड गला कर तमे सुनिबो ना से राजा उ सुनिबे तू कौन जानी नो बाबू मो झियर बाहागर बयस ता संग साथी माने जे जा भाई सासुगर छिरा छ जन्म करे मो झियो को बाहा कर दो ना से दिन वो का सगरे खेलिला बुलिला नचिला बाबू मो सुनिछि ताकू पड़े इंग्लिश रे हैप्पी गलती मूवी हैप्पी तबे कौन हम केउटो समाज रो रीतिनीति विषय अछबा अछि हम समाज रो झियो जदी बा हुए सेटा समस्त इच्छा थवा दरकार जाकी तार बाघर समस्त दायित्व से नहीं पारुथिबो आ तार भरण पोषण भी करि पारुथिबो मु परिबी से विश्वास मो ऊपर अछि मो राधा को केबे भी भोक उपास रहिबा को देबिनी हां से ठीक कहछि बाबू आबो केउटा समाज जत्ता जब समुद्र माछ धरि जाऊ सबुटो अधिक माछ परे राजा धरे तार प्रमाण दरकार प्रमाण दबा को प्रस्तुत अछि आज होछि अमावास्या समुद्र भीतर जो कुमारी ने भोक तमे छिबो कुमारी पर नारंगी बंदर फलाणी तम दी चरकर बाहागर हब पारिबो कि नहीं अरे पारिबो कि नहीं अरे पारिबो कि नहीं मो परिबी
ଉପରେ ଯେ ନଜର ଥାକିଲା ମୋ କାହାର ନୁହଁରେ ସାରା आज लाला दास तो हाथ खोल के देखिलो तोर ताकत केते
왔어! 말만은 너희였어! 썰로 갖고 말을 맞추라고! 예? 예수님! 아너 버차업주님 기억 설정! Mana tinggi dan
କୋଉଠି? Justice! It is my mission! Mission for justice! ଅକ୍ଷୟ ଆମ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଏମାନେ ମତେ ଟିକେ ଶାନ୍ତିରେ ରଖେଇ ଦେବେନି। ତମେ ମତେ ଗୋଟେ କାମ କର, ମତେ ତମ ସହିତ ତମ ଘରକୁ ନେଇ ଚାଲ। ଚାଲ ସେଇଠି ଠିଆ ରଖି ମତେ କଂସ କରିବାକୁ ବାଧ୍ୟ କରନ। ସେଦିନ ସିନା କଂସ ତା ଭଉଣୀର ସନ୍ତାନ ମାନଙ୍କୁ ହତ୍ୟା କରିଦେଲା, ହେଲେ ଆଜି ମୁଁ ମୋ ଭଉଣୀର ହତ୍ୟା କରିବି। ରଖି ଆରେ ତୁ ଯାହାକୁ ଭଲ ମଣିଷ ଭାବୁଛୁ ସେ ତମ ଭଲ ମଣିଷ ନୁହେଁ, ସେ ହଉଛି ଜଣେ ମଦ୍ୟପ ମୁଁ ମାନୁଛି ବେଳେ ବେଳେ ସାଙ୍ଗସାଥି ମାନଙ୍କ ସହିତ ବେଶୀ ମୁଁ ଟିକେ ମଦ ପିଇ ଦିଏ, ତା ମାନେ ନୁହେଁ ଯେ ଆରେ କଣ ହେଇଗଲା ସେଇଠୁ? ମଦ ତ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ତାଛଡ଼ା ମଦ ପିଇବା ତ ଆଜିକାଲିର ଗୋଟେ ଷ୍ଟାଇଲ। ଏ ରଖି ତତେ କଣ କିଏ ବଶୀକରଣ କରିଦେଇଛି ନା କଣ? ହଁ ଇଏ ମୋ ମା। ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଆପଣଙ୍କ ଘରେ ଯେତିକି ସୁନ୍ଦର ଦେଖାଯାଉଛି ମୋ ଘର ଗଲେ ତା ସୁନ୍ଦରତା ଆହୁରି ବଢିଯିବ। ଗୋଟେ ସପ୍ତାହରେ ତା ରଙ୍ଗ ପୁରା ଚେଞ୍ଜ କରିଦେବି। ଆଉ ଆପଣ ବି ଦେଖିବେ ଆପଣଙ୍କ ଭଉଣୀ ମୋ ଘର ଗଲେ କେତେ ଖୁସିରେ ରହିବ। ହଁ ଜାଣିଛି ସେ କେତେ ଖୁସିରେ ରହିବ। ଏ ଭଉଣୀ ଆଉ ଗୋଟେ କଥା ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ। ଆରେ ତୋ ବେଣୀଙ୍କ ଅକ୍ଷର ଖାଲି ମଦ ପିଏନି, ସିଏ ବି ମୋ ଘର ପଶିବା ମଣିଷ ନାଁରେ ପଦୁଟେ ବି କିଛି ଶୁଣିବାକୁ ଚାହୁଁନି। ଆଉ ଯଦି ଅକ୍ଷୟଙ୍କ ବିଷୟରେ ତୁ ପଦେ ବି କିଛି କହିଛୁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ତୁ ହଉଛୁ ଗୋଟେ କୁଆରୀ ଝିଅ। ଏମିତି ଗୋଟେ ପରପୁରୁଷ ହାତ ଧରି ଘର ଛାଡି ଚାଲିଗଲେ ଅନେକ ଲୋକ ଆମକୁ ଅନେକ କଥା କହିବେ। ଆଜି ନହେଲେ କାଲି ଯେତେବେଳେ ସତ କଥା ଜଣା ପଡିବ ଆମେ ଅନ୍ୟଙ୍କ କଥା ସହି ପାରିବୁନି। ମୁଣ୍ଡ ଟେକି ଆମେ ବାଟ ଚାଲି ପାରିବୁନୁ। ସବି ନଥାଇ ହାତରେ ଶଙ୍ଖ ମଥାରେ ସିନ୍ଦୁର ପିନ୍ଧିଥିବା ମାର ଝିଅ ହେଇ ଯେତିକି ମୁଁ ସହିଛି ସେତିକି ତମ ଦି ଜଣ ସହିବ। ଆଜି ତୁ ମା କଥା ମୋ କଥା ନ ମାନି ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ। ମତେ ତ ବଡ ଭାଇ ହିସାବରେ ଆଶୀର୍ବାଦ କରୁଛି। ତୁ ଯୋଉଠି ରହୁଛୁ ଖୁସିରେ ରହ। ଆଉ କେବେ ଯଦି କେବେ କୋଉଠି ଦେଖା ହୁଏ ମୁଁ ତତେ ପଚାରିବି, ଏ ରଖି ତୁ କେମିତି ଅଛୁ? ଆଉ ତୁ କହିବୁ ମୁଁ ଭଲରେ ଅଛି, ଖୁସିରେ ଅଛି, ରାଣୀ ପରି ଅଛି। ବୟସର ଦୋଷ ହଉ କି ପ୍ରେମର ନିଶା ହଉ, ଗୋଟେ ନାରୀ ହିସାବରେ ସଂସାର ଅନୁସାରେ ମୁଁ ତତେ କହୁଛି, ତୁ ଯୋଉ ପୁଅର ହାତ ଧରିବାକୁ ଚାହୁଁଛୁ ତୁ ଜୀବନ ସାରା କାନ୍ଦି ପାରିବୁନି ସିନା, ହେଲେ ତୋ ଆଖିରୁ ରକ୍ତ ଝରିବ। ମୁଁ ସେତେବେଳେ ପଚାରିବି, ଏ ମା ତୋ ବର ଦେଖିବାକୁ କେମିତି? ଆଉ ମୁଁ କହିବି, ମୋ ବର ଦେଖିବାକୁ ରାଜା ପୁଅ ପରି।
କିଛି ଜାଣିନୁ ସେ ତତେ ଜାଣିବାକୁ ଦେଲା କେତେବେଳେ ଏବଂ ଆରେ ତା ପ୍ରେମିକଟା ଖାଲି ମଦ ପିଏନି ସେ ଡ୍ରଗ୍ସ ବି ଖାଏ ସେ ଖାଲି ଚରିତ୍ରହୀନ ନୁହେଁ ସିଏ ହଉଛି ଜଣେ ना गेड़ी परिबो ना बाहर को बाहर कर परिबो एकटा थोड़े के बहुत नाही जबो हरे बारीला वाला तू हरे बारीला वाला अबे तूटा घातु कोन मारिबो बे तूटा गोटे बच्चा बड़ पल्लो ओ होउची गोटे माईचा जे परछ बगु नै अन्य पखरे छाड़ी देई पछा करी चाहे ताको बच्चा कोहाजिबो नि तो कोन कोहाजिबो अबे तू बड़ा तो देखिछु बड़ा तो कुटा खाए और बिलरे जाई हळ करे आ तू होजु सेइतिरु गोटे हळुआ बड़ा तो अबे ठीक करछ भौणी ये होजे मोरी मारा गोटे कोसा हळ तो तोते मो छाड़ीबिनी तोते मो जमा छाड़ीबिनी भौणी एको फासे गोटे ने झुलाई दबा चलो भौणी चलो ए लामारो गोटे बहुत खराब गुण से बलात्कार कराए हेले बलात्कार देखेनी आसुन ए लामारो गोटे भला गुण से पर झियो ऊपर को खराब नजर उठाएनी तालो में देखे नहीं खाती वो बलात्कार नुहे वो होची हरियाणा संडा सस्ता पुरुषालो छोड़ दियो तमे जबरदस्ती बोलिए जाओ तमे जल्दी पुलिस स्टेशन के जाओ थाना में फेंक दो जाओ भौणी जाओ ठीक अछि मुनि चल जिबी तब कथा मुनि चल मारिबी हे रात फांसी कोन चले देवा दरकार छाड़ीबिनी मोका बोलो ये कहो रोक वाला तो ये कहो जेल वाला अब ऊपर चलो तो छागिरा कहारा मुंह में सारा अब तू चली चल चुप करे मते भी मारी दे जा मते अरे गाड़ी की तमे मते ही रखी जा गाड़ी की मते ही रख तब की चाले की चमनी ऊपर पड़ गई थी तब की चमनी भाई इधर की अच्छा प्लीज मते देखिए राखी अरे तू जी ये की दस नहीं ये घोड़ी क्या मारा अरे क्या मारा आपको सही रुद्र छोड़ा है बदुरा दलाल इल्ला ए भाई तू कितना
ଝିଅଟା ଚାଲିଗଲା ସେ କଣକୁ ମାରି ଦେଇଗଲା। ବିଶ୍ୱାସ କରନ୍ତୁ ସିଏ ହଉଛି ମୋ ଭଉଣୀ ରାକ୍ଷୀ। ଏ ଡିସାଇଡ୍ କର ଥାନାକୁ କିଏ ଯିବ, ତୁ ନା ତୋ ଭଉଣୀ? ଅଯଥାରେ ଆମ ଭାଇ ଭଉଣୀ ଦି ଜଣଙ୍କୁ ଆପଣ ଫସେଇ ଦଉଛନ୍ତି। ଆମେ ସେ ଝିଅକୁ ମାରିନୁ। ଆଉ ଆପଣ ଯଦି ଠିକ୍ ଧରିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ ସେ ରୁଦ୍ରାକ୍ଷ ରାୟ ବାହାଦୁରଙ୍କୁ ଧରିବେ। ଆଉ ଏ ତୁ ସହିତ କହିବୁ ଚାଲ ଥାନାକୁ। ଏ ଇନ୍ସପେକ୍ଟର! ଆସାମୀ ଖସିଗଲା ସାର୍, ଆସାମୀ ଖସିଯିବ ଖସିଯିବ, ସେଟା କୁଆଡେ ଖସିଯିବ? ସେଟା ମୋରି ପିସ୍ତଲରେ ମରିବ। ଏଇଟା ଏଇଟାକୁ ପୋଷ୍ଟମର୍ଟମ ପାଇଁ ପୋଷ୍ଟମର୍ଟମ ଗାଡିରେ ପଠେଇଦବ। ଆସୁଛି। सब पुलिस तो पागल हो जाइछ ना कोइला कोटा इनटाକୁ पोस्टमॉर्टम गाड़ी रे पठेई दो ଏଇଟା କୋନେ ଟ୍ରେନ୍ ଲାଇନରେ ଶୋଇ ଦେଲେ ଏକା ଥରକେ କାମ ଶେଷ। ଆଉ ଏ କେସରେ ରାଧାଦାସ ଫାଶୀ ଦେବା କଥା। ରାଧାଦାସ ଜେଲ୍ ଯିବା ଦରକାର। ହଁ ଏ କେସରେ ରାଧାଦାସ ମୋ ଭାଇ କୁଆଡେ ଗଲା? ଏ ଭଉଣୀ ତମ ପାଣି ନେଇ ଆସିଛି ଭଉଣୀ, ଉଠ ଭଉଣୀ, ତମ ପାଣି ନେଇ ଆସିଛି ଭଉଣୀ, ପାଣି ନେଇ ଆସିଛି। ସବ କେବେ ପାଣି ପିଆନି। ତୁ ହାତରେ ରକ୍ତ ଅଛି। ଏବେ ପୋଲିସକୁ କହିବି ତୁ ଏ ଝିଅକୁ ମର୍ଡର କରିଛୁ। ମିଛ କହୁଛ ତମେ, ମୁଁ ନିଜ ଆଖିରେ ଦେଖିଛି ଏ ଝିଅକୁ ମର୍ଡର କରିଛ ତମେ। ଯେତେ ଶୀଘ୍ର ପହଞ୍ଚି ଜାଗା ଛାଡ଼ି ପଳା। ତୋର ପୋଲିସ ଆସିବ, ତୋତେ ଜେଲ୍ ପଠେଇଦେବି, ତୋତେ ଫାଶୀ ଦେବ। ଆମେ ପଳା। ମଣିମା ଗୋଟାକୁ ଶେଷ କରିଦେଇଛି। ଠିକ ଅଛି ମଣିମା, ଆପଣ ରଖନ୍ତୁ, ମୁଁ କାମଟା ସାରେ। ଆଜ୍ଞା ଟିକେ ଶୁଣିବେ? ହଁ ଶୁଣୁଛି, କୁହ। ନାଇଁ କଥା କଣ କି ଏଇଟା ଗାଡି ଗ୍ୟାରେଜ ଥିଲା ନା? ହଁ ଗାଡି ଗ୍ୟାରେଜ ଥିଲା, ହେଲେ ଏଠି ଖରାପ ଲୋକମାନଙ୍କର ଗ୍ୟାରେଜ ହେଇସାରିଛି। ଆଉ ଯୋଉ ଖରାପ ଲୋକମାନେ ଥିଲେ ଏଠି ସବୁ କେତେବେଳେ ଚାଲିଗଲେଣି। ଏବେ ତମର କଣ ହେଇଛି କୁହ? ନାଇଁ କଥା କଣ କି ଆଜ୍ଞା, ମୋ ପୁଅର ମୋର ମେଡିକାଲ ଆସିଥିଲୁ, ବାଟରେ ଗାଡିଟା ଖରାପ ହେଇଗଲା। ମତେ କହିଲା ମା ତୁ ଏଠି ଠିଆ ହେଇଥା, ମୁଁ ଯାଉଛି ମେକାନିକ ଡାକି ଆଣିବି। ପିଲାଟା କେତେବେଳେ ଗଲେଣି ଏ ପର୍ଯ୍ୟନ୍ତ ଫେରିନି। ଆପଣ ଦେଖିଛନ୍ତି ମୋ ପୁଅ ରାଜାକୁ ଦେଖିଛନ୍ତି? ରାଜା? ଆଉ ତା ନାଁଟା କହିଲ କି ହେଲା? ରାଜା। ଓ ରାଜା, ଆରେ ସିଏ ତ କେତେବେଳୁ ପୁଲିସ ଏନକାଉଣ୍ଟରରେ ଶହୀଦ ହେଇସାରିବଣି।
जोठी मो स्वामीଙ୍କର ସ୍ମୃତି ଅଛି ଯୋଉ ଘରକୁ ଦିନେ ମୁଁ ବୋହୂ ହେଇକି ଆସିଥିଲି ଯୋଉ ଘରେ ମୋ ପୁଅ ଝିଅ ଜନ୍ମ ହେଇଥିଲା ଆଉ ଯୋଉ ଘରେ ମୋ ପୁଅ ଝିଅ ତାଙ୍କ ବାପାଙ୍କ ହାତ ଧରି ଠୁକୁ ଠୁକୁ ପାଦ ପକଉଥିଲେ ଦେବକୀ ଆମେ ଘର ଛାଡ଼ି ଆସିଗଲା ତମମାନଙ୍କୁ ମୁଁ ବହୁତ ଖୋଜିଲି ଆଉ ଏମିତିକି ବହୁତ ଥର ଯାଇଛି ଘରକୁ ଖୋଜିବା ପାଇଁ ଆଉ ଘର ଆଗରେ ବନ୍ଦ ଥିବା ତାଲାକୁ ଦେଖିଲି ମୁଁ ଫେରି ଆସିଛି ବର୍ଷେ ନୁହଁ କି 2 ବର୍ଷ ନୁହଁ କି 5 ବର୍ଷ ନୁହଁ ଦୀର୍ଘ 10 ବର୍ଷ ଧରି ଯାଇଛି କୋଉଠି ପାଇଲିନି ଆଉ ତାପରେ ପାରିଲିନି ମୁଁ ଘର ଘରେ କାମ କରି ବହୁତ କଷ୍ଟରେ ମୋ ପିଲାମାନଙ୍କୁ ପାଠ ପଢେଇଛି ଝିଅଟା ଯେତେବେଳେ ବଡ ହେଇଗଲା ବାହାରେ ଘର ଘରରେ ମୁଁ ତାକୁ ଛାଡ଼ି ଦେଇ ବାହାରେ କାମ କରିଥାନ୍ତି କେମିତି ବାଧ୍ୟ ହୋଇ ମୁଁ ସିନା ଫେରି ଆସିଲି ମୋ ପିଲାମାନଙ୍କୁ ପାଇଲି ହେଲେ ମୋ ପିଲାମାନଙ୍କ ବାପାଙ୍କୁ ଆଉ ପାଇନି ଦେବକୀ ଆମ ପିଲାମାନେ ବହୁତ ବଡ ହେଇଛି ବଡିଟା ଆମ ପୁଅ ମୋ ପୁଅ ଠିକ ଓରି ପରୀକ୍ଷା ହେଇଛି ବଡିଟା ହଁ ତମ ପୁଅ ନା ପୁରା ତମ ଠାରୁ ଉଚ୍ଚା ତମ ଠାରୁ ବଡ ମୋ ପୁରା ହୀରା ପରିକା ଦେଖିବାକୁ ଆଉ ଆମ ଝିଅ ଦେବକୀ ଚୁପ ହେଇଗଲ କାହିଁକି ଏ ଦେବକୀ ତମେ ନା ତମେ ବହୁତ ବଡ ଭାଗ୍ୟବାନ ଏମିତି ପୁଅ ଝିଅଙ୍କ ସାଥିରେ ରହୁଛ ହେଲେ ମୁଁ ଏଇ ପୁଅଟା ସିନା ପାଖରେ ଅଛି ହେଲେ ଝିଅଟା ଝିଅ କେମିତି ଅଛି ତ ଦେବକୀ ତମ ଝିଅ ନିଜ ଇଚ୍ଛାରେ ବାହା ହେଇଯାଇଛି ମନ ଦୁଃଖ କରୁଛ ଏ ଦେବକୀ ଆରେ ଆଜିକାଲିର ପୁଅ ଝିଅ ମାନେ ପରା ନିଜ ପସନ୍ଦରେ ବାହା ହେଇ ଯାଉଛନ୍ତି ମୋ ଝିଅ ସେମିତି ନିଜ ପସନ୍ଦରେ ବାହା ହେଇ ଯାଇଛି ଏ ଦେବକୀ ମୁଁ ଯେତିକି ଜାଣିଛି ନା ତମେ ସେମିତିକା ଲୋକ ମୋ ଝିଅ ବନ୍ଦ ହେଇଛି ରୁହ ମୁଁ ତାକୁ ଡାକି ଦଉଛି ରାଜା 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 କିଏ ଦେବକୀ ଆମ ପୁଅ ରାଜୁ ହଁ ଆମେ ସିନା ପିଲା ବେଳେ ତା ନାଁ ରଖିଥିଲେ ରାଜୁ ଯେତେବେଳେ ମୋ ପୁଅ ବଡ ହେଲା ସ୍କୁଲକୁ ପାଠ ପଢିବାକୁ ଗଲା ତା ସାଙ୍ଗମାନେ ପରା ତାକୁ ରାଜା ବୋଲି ଡାକିଲେ ଆଉ ସେଇ ଦିନରୁ ମୋ ରାଜୁଟା ରାଜା ହେଇଗଲା ରାଜୁ ତା ମାନେ ହେଇବା ମୋ ପୁଅ ମୋବାଇଲ ମତେ ଦେଇକି ଯାଇଛି ମୋବାଇଲ ଉପରେ ତା ଫଟୋ ଅଛି ଏ ଦେବକୀ ମୁଁ ଦେଖଉଛି ରୁହ ଫଟୋ ଅଛି ଦେଖେଇଲ ମୋ ପୁଅର ଫଟୋ ଟିକେ ଦେଖେଇଲ ଦେଖଉଛି କାହିଁକି ଦେଖାଉଛ? ଖାଉନ ମୋ ପୁଅ ଟିକେ ଦେଖିବି ଦେଖାଉନ ଏଇଠି ଇଏ ହଉଛି ଆମ ପୁଅ ଝିଅ ପଟ ବି ଅଛି ଝିଅ ପଟ ଦେଖିବ ରୁହ ରୁହ ତମେ ଏମିତି ଖୁସିରେ ବାଧା ହେଇଯାଉଛ
ତମେ କୋଉଠି ଅଛ କେମିତି ଅଛ କୋଉଠି କଣ କାମ କରୁଛ ହେଲେ ସେ ରାକ୍ଷୀ ଆସିବାରେ ତମେ ଜମା କାମ କରୁନ ତ ଭଲ ହେଇଛି ସେଠୁ ପଳେଇ ଆଇଛ ଭଲ ହେଇଛି ଏଇ ତମେ ମତେ ଦେଖି କଣ ଖୁସି ନୁହ ନା କଣ ହେଇଠି ଅନେଇଲଣି ତମେ ଆସିଗଲଣି ଆମର କିଛି ଅସୁବିଧା ହବନି ଆମ ରାଜା ବଡ ହେଇଗଲାଣି ରୋଜଗାର କରୁଛି ଆମେ ସାଙ୍ଗ ହେଇକି ଚଳିଯିବା ହେଇଠି କିଛି ଅସୁବିଧା ହବନି ଆଉ ମୋ ଝିଅ ରାକ୍ଷୀ ସବୁ ରାଗ ଅଭିମାନକୁ ପାଦରେ ଆଣିଲି ସେ ଆମ ପାଖକୁ ଫେରି ଆସିବ ଆମ ପାଖକୁ ସିଏ ଏଥର ଆମ ସଂସାର ପୁରା ହସ ଖୁସିରେ ନାଚି ଉଠିବ ଝିଅବି ଅଛି ତମେ ଅଛ ଆମ ପୁଅବି ଅଛି ଆମ ସୁଶାନ୍ତ ପୁଅବି ଅଛି ହେଲେ ଦେବକି ମୋ ଝିଅ ଦେଖିଲେ ନା ମତେ ସିଏ ମାରିଦବ ଯେତେବେଳେ ତମେ ତମ ଫଟୋକୁ ଦେଖି ସେ କଣ କିଏ ଜାଣିଛ ଏ ମା ବାପା ନା ଯାତ୍ରା ବାଟି ଭିଲିଆନ ପରିକା ଦେଖା ଯାଉଛନ୍ତି ମୋ ପୁଅଟା ବି ଫଟୋକୁ ଧରି ଅନେକ କାନ୍ଦେ ମୁଁ ତାକୁ ଯେତେବେଳେ ପଚାରେ ତୁ କାନ୍ଦୁଛୁ କାହିଁକି ମୋ ପୁଅ ମତେ କହେ ମା ବାପା ଥିଲା ପୁଅ କୋଉଠି ହାରେନି ତମେ ଫେରି ଆସିଲଣି ତମେ ମୁଁ ରାକ୍ଷୀ ରାଜା ଆମେ ସମସ୍ତେ ସାଙ୍ଗ ହେଇକି ରହିବା ଆମ ହସ ଖୁସି ସଂସାର ପୁରା ନାଚି ଉଠିବ ଆଉ ଗୋଟେ କଥା ଜାଣିଛ ମୋ ପୁଅ ନା କୋଉ ଝିଅ ଗୋଟେ ଭଲ ପାଉଥିଲା ଆଉ ସେ ଝିଅଟା ତା ହାତ ଛାଡ଼ିଦେଲା ପିଲାଟା ଭାରି ମନ ଦୁଃଖ କରୁଛି ଏ ଦେବକି ସେ ଝିଅର ନା ରାଧା ନା ତମେ କେମିତି ତା ନା ଜାଣିଲ ନାଇଁ ଦେବକି ଆରେ ଦେବକି ଯିଏ ପ୍ରେମ କରି ପ୍ରେମିଙ୍କର ହୁଏନି ତା ନା ପରା ରାଧା ଏଣିକି ଆମର କିଛି ଅସୁବିଧା ହବନି ତମେ ଫେରି ଆସିଲଣି ମୋ ଝିଅ ଫେରି ଆସିବ ଆମର ଆଉ କିଛି ଅସୁବିଧା ହବନି ଏ ରାଜା ଆରେ ତୁ ପୁରା ଦିନେ କାନ୍ଦି କାନ୍ଦି ସମୟକୁ ପଚାରିଥିଲୁ ସାବଧାନ ଇଏ କାନ୍ଦି ନା ହାତ ଟେକ କାହାରି ମନ ଭାଙ୍ଗି ହଉନି ଆଉ ସେଇଦିନ ଠାରୁ ମନକୁ ଛାଡ଼ିଦେଲେ ମୁଁ ସବୁ ଭାଙ୍ଗୁଛି ପଳା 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 ତୋ ବେଳା ଭଲ ଅଛି ତ ତୁ ଏଠୁ ପଳା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଡାକ୍ତର ବି କନଫ୍ୟୁଜ କରିବ ଯେ ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ ହେଲେ ତୋ ଦେହରେ 2060 ଖଣ୍ଡ ହାଡ଼ ଆସିଲା କୋଉଠୁ ଏ ଲାଲାକୁ ତୁ ଚ୍ୟାଲେଞ୍ଜ କରୁଛୁ ଏ ଲାଲା ସାମ୍ନା ସହିତ ଲଢ଼ିବା ଶିଖିଛି ଏ ଲାଲା ପଛରୁ କେବେ ଲଢ଼ିବା ଶିଖିନି ଲାଲାକୁ ତୁ ସାମ୍ନା କରୁଛୁ
तो भाग्य हल तू प्रथमे बोलिंग कर मो फास्ट बॉल रे केबे भी छक्का मारेनी आउ तो भाग्य भल अछि तो मो कथा धमक देतो आ दवा दौड़े ये राणा दास को जीवन में मारी दवा रुद्रा छड़ाई बोल तू मो पापा को आज मर्डर कर चुने मो आज तते मारी देबे मो आज तते मारी क्या हो बेटा ये लगा रुद्रा छड़ाई बहादुर मोरी अखि सामने केते झोंको इज्जत नहीं छो केते झोंको मारी नहीं छो ससरे तू मते विधवा सदै नहीं थियो आजी तते मु छाड़ी दिली तो जीवन नहीं दिबे तो तोटी पड़ा करी रक्त पी दिबे हे लगा रुद्रा छड़ाई बहादुर ए राजा देवकी हमें आसिছো ये महारानी ओ आसिছো জানিছো রাজা এবা জানিছো নাকি আজি লালাদা তো পাপা করিতলা সে পাপর প্রায়শ্চিত্ত করছে अरे रावदास तो जीवन बड़े सीएस कागज आती करू तो वाले समाज पे हसीवा ये बाकी तुम्हें बपुआ हसीवा और चाय पड़ी